आस्ते आस्ते, अरे धीरे खाओ। अरे ये तो जड़े भल मनीष, ताले पागल परी चोरी करुला कौन पाई? गाड़ी रे बस।
ଯିବା। କିଏ ଇଏ? ଭାଇ ଭାଇ ନମସ୍କାର। ଆରେ ତୋ ଟିକେ ବୁଦ୍ଧି ସୁଦ୍ଧି ନାହିଁ, ତୋ ମନ ଇଚ୍ଛା ଯାହାକୁ ନାହିଁ ତାକୁ ଧରି ପଳେଇ ଆସୁଛୁ। ତଳ ଦିନ ଗୋଟେ ପାଗଳକୁ ନେଇ ଆସିଥିଲୁ, ଆଜି ଆକୁ ନେଇ ଆସୁଛୁ। ଏ ଘର ନା ଧର୍ମଶାଳା? କ'ଣ ଭାବୁଛୁ ତୁ ନିଜକୁ? ବାହାର ମୋ ଘରୁ, ବାହାର ବାହାର। ଠିକ୍ ଅଛି, ବାହାରି ଯାଉଛି। ହଁ ବାହାର। ଚାଲ ଭାଇ। ଭାଇ, ମୋର ପରି ଗୋଟେ ପାଗଳ ପାଇଁ ତମେ ଦୁଇ ଭାଇ ଭିତରେ କାହିଁକି ଝଗଡ଼ା ହେଉଛ? ଆଉ ମୁଁ ମୋ ରାସ୍ତାରେ ଚାଲି ଯାଉଛି, ଆଉ ତମେ ତମ ଘରକୁ ଚାଲିଯାଅ ପ୍ଲିଜ୍। ମୋର ପରି ଗୋଟେ ପାଗଳକୁ ସାହାଯ୍ୟ କରିଥିବାରୁ ମୁଁ ତୁମ ପାଖରେ ଚିରଋଣୀ। ଆରେ ଭାଇ, ତମେ ତ ସବୁ ବୁଝୁଛ, ଜାଣୁଛ, ତାହେଲେ ସେଦିନ ସେ ଦୋକାନରୁ ଚୋରି କରୁଥିଲ କ'ଣ ପାଇଁ? ମୁଁ ଚୋରି କରିବା ପଛରେ ବହୁତ ବଡ଼ ଦୁଃଖର କାହାଣୀ ଅଛି। ଦୁଃଖର କାହାଣୀ? ହଁ, ସେଇ ଦୁଃଖର କାହାଣୀ ହେଉଛି ଲକଡାଉନ୍। ଲକଡାଉନ୍? ଆରେ ଭାଇ, ମୋର ବି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା। ଆଉ ସେଇ ଫାଷ୍ଟଫୁଡ଼୍ ଦୋକାନରୁ ଯେତିକି ମୁଁ ରୋଜଗାର କରୁଥିଲି ସେତିକିରେ ମୋ ପରିବାର ବେଶ ହସ ଖୁସିରେ ରହୁଥିଲୁ। କିନ୍ତୁ ସେ ଲକଡାଉନ୍ ପାଇଁ ମୋର ହସ ଖୁସିର ପରିବାର ବି ଉଜୁଡ଼ିଗଲା। ଆଉ ସେଇ କଥା ମନେ ପଡ଼ିଲେ ମୋର ଆଖିରୁ ଲୁହ ଝରି ପଡ଼େ। ଅର୍ଚ୍ଚନା, ଅର୍ଚ୍ଚନା, ଆରେ କବାଟ ଖୋଲ। ହଁ ହଁ ମୁଁ ଆସୁଛି। ପାଣି ଗ୍ଲାସଟା ଆଣିଲ। ପୁଅ ପାଇଁ କ'ଣ ଟାବଲେଟ୍ ଆଣିଛ? ଆରେ ମନ ନାହିଁ, କାଲିକି ଆଣିଦେବି। ଆଜିକୁ 3 ଦିନ ହେଲାଣି ପୁଅ ପାଇଁ ଟାବଲେଟ୍ ଆଣୁଛ। ଅର୍ଚ୍ଚନା, ଅର୍ଚ୍ଚନା, ଭାରି ଭୋକ ହେଲାଣି, ଖାଇବାକୁ ଟିକେ ଆଣିଲ। ଆରେ ଏ କ'ଣ ଲୁଣ ପିଆଜ? ଘରେ ଆଉ କ'ଣଟା ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି? 4 ଦିନ ହେଲାଣି ଘରେ ଆଉ ଗୋଟେ ବି ପରିବା ନାହିଁ। ହଉ ହଉ, ମୁଁ କାଲିକି କିଛି ଯୋଗାଡ଼ କରୁଛି। ଏ କଥା ଶୁଣି ଶୁଣି 2 ମାସ ବିତିଗଲାଣି, ମୋର ଗହଣା ବି ସବୁ ବନ୍ଧା ପଡ଼ି ସାରିଲାଣି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ନ କରି ମୋ ବାପ ଘରକୁ ଚାଲିଯିବି। ସେମାନେ ଚାଲିଗଲା ପରେ ବି ମୁଁ ଭାଙ୍ଗି ପଡ଼ିନଥିଲି। କାମଟିଏ ପାଇଁ ବହୁତ ଜାଗା ବୁଲିଥିଲି, କିନ୍ତୁ ଲକଡାଉନ୍ ପାଇଁ କେଉଁଠି ବି କାମ ମିଳିଲା ନାହିଁ। ହ୍ୟାଲୋ, ସିଦ୍ଧାର୍ଥ ବାବୁ କହୁଥିଲେ କି? ଆମେ ବାଇକ୍ ଫାଇନାନ୍ସରୁ ଆସିଥିଲୁ, ଟିକେ ବାହାରକୁ ଆସନ୍ତୁ, ଆମେ କଥା ହେବାର ଥିଲା। ସିଦ୍ଧାର୍ଥ ବାବୁ, ଗତ 3 ମାସ ହେଲା ଆପଣ EMI ଭରିନାହାନ୍ତି ବାଇକ୍ର, ତ ଆମେ ପଲିସି ଅନୁଯାୟୀ ଆମେ ବାଇକ୍ ନେବାକୁ ବାଧ୍ୟ ହେଉଛୁ। ଗୋଟେ କାମ କରନ୍ତୁ, ଆପଣ ଯାହା ବି କଥା ହେବାର ଅଛି ବାଇକ୍ ଫାଇନାନ୍ସ ଅଫିସକୁ ଆସନ୍ତୁ, ଆଉ କଥା ହେଇଯାନ୍ତୁ ସେଠି। ମୋତେ ଏବେ ଗାଡ଼ି ଚାବି ଦିଅନ୍ତୁ, ମୁଁ ଗାଡ଼ି ନେଇକି ଯିବି।
ସିଦ୍ଧାର୍ଥ ଆରେ ସିଦ୍ଧାର୍ଥ ଆରେ କୁଆଡେ ଗଲୁ? ହଁ ବାପା କ'ଣ ହେଲା? ଆରେ ମାର୍ଚ୍ଚ ମାସରୁ ତୋ ଘର ଭଡା କାହିଁ? ତୁ ତ ମତେ ପ୍ରତିଶ୍ରୁତି ଦେଇଥିଲୁ ମାସକୁ ମାସ ଘର ଭଡା ଦେବୁ। ମାର୍ଚ୍ଚ ମାସରୁ ତୋ ଘର ଭଡା ନାହିଁ। ତେଣୁ କରି ବାବୁ ତୁ ଆଉ ଏ ଘରେ ରହନା, ତୁ ତୋର ଅନ୍ୟ ଘର ଦେଖେ, ମୁଁ ଘରକୁ ଛାଡେ। ଆରେ ଏତିକି କଥାରେ ତୁମେ ଭାଙ୍ଗି ପଡ଼ୁଛ। ଠିକ୍ ଅଛି, ମୁଁ ତୁମ ପାଇଁ କାମ ଯୋଗାଡ଼ କରିଦେବି। ହଉ ଚାଲ। ମୁଁ ଭିତରକୁ ଆସିପାରିବି କି? ଆଉ କେମିତି ଅଛୁ? ଭଲ ଅଛି ସାଙ୍ଗ। ଆରେ ସାଙ୍ଗ, ତୋ ପାଖରେ କିଛି କାମ ଥିଲା। ମୁଁ ଗୋଟେ ପିଲାକୁ ନେଇକି ଆସିଛି, ତାକୁ ତୋ ଗୋଦାମରେ କିଛି କାମ ଦେ। ସେ ପିଲା କାହିଁ? ସେ ବାହାର ଅପେକ୍ଷା କରିଛି। ଡାକେ ତାକୁ। ସିଦ୍ଧାର୍ଥ, ସିଦ୍ଧାର୍ଥ। ବାବୁ ନମସ୍କାର। ଆରେ ବସ ବସ। ଏଇ ପିଲାଟି? ହଁ ଇଏ। ଆଉ ତମେ କି କାମ କରିପାରିବ? ଆପଣ ଯାହା ବି କାମ ଦେବେ। ହଉ କାଲିଠୁ ଆସ। ହଉ ସିଦ୍ଧାର୍ଥ, ତମେ ବାହାରେ ଅପେକ୍ଷା କର, ମୁଁ ଆସୁଛି। ହଉ ଆଜ୍ଞା ନମସ୍କାର। ବୁଝିଲୁ ସାଙ୍ଗ, ଏ ଲକଡାଉନ୍ ପାଇଁ ମଣିଷ ଜୀବନ ସହ ଜୀବିକା ମଧ୍ୟ ହରାଇ ସାରିଲାଣି। ଆଉ ତୋତେ ବହୁତ ବହୁତ ଧନ୍ୟବାଦ। ସେ ପିଲାଟାକୁ ତୁ ତୋ ଗୋଦାମରେ କାମ ଦେଲୁ। ଆରେ ନାଇଁ ସେମିତି କିଛି ନାହିଁ। ଆପଣଙ୍କ ଋଣ କେବେ ସୁଝିପାରିବିନି ଆଜ୍ଞା। ଆରେ ନା, ଏହା ତ ମୋର କର୍ତ୍ତବ୍ୟ। ଯେପରି ସୁନ୍ଦର ଫୁଲ ସମୟ ଅନୁସାରେ ମଉଳି ଯାଇଥାଏ, ଠିକ୍ ସେହିପରି ମୋର ହସ ଖୁସିର ପରିବାର ମଧ୍ୟ ସମୟ ଅନୁସାରେ ମଉଳି ଯାଇଥିଲା। କିନ୍ତୁ ସେଇଦିନ ସେହି ଯୁବକ ଜଣକ ମୋ ପାଇଁ ଭଗବାନ ସାଜି ମୋ ହସ ଖୁସିର ପରିବାରକୁ ଫେରାଇ ଆଣିଥିଲେ।